ବ୍ରିଟେନ୍ର ବୈଦେଶିକ ମନ୍ତ୍ରୀ ଉଠାଇଲେ ବିବିସି କାର୍ଯ୍ୟାଳୟରେ ଆଇଟି ସର୍ଭେ ପ୍ରସଙ୍ଗ। ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ତାଙ୍କୁ ଦେଲେ କଡ଼ା ଜବାବ, କହିଲେ ଭାରତରେ କାମ କରୁଥିବା ସମସ୍ତେ ନିୟମ ପାଳନ କରିବାକୁ ବାଧ୍ୟ। ବର୍ତ୍ତମାନ ବ୍ରିଟେନ୍ର ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି ଭାରତ ଗସ୍ତରେ ଅଛନ୍ତି। ସେ ଏହି ଗସ୍ତରେ ତାଙ୍କର ଭାରତୀୟ ସମକକ୍ଷ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଉଭୟ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବିଷୟ ସମେତ ଅନ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହି ଆଲୋଚନା ସମୟରେ ବ୍ରିଟେନ୍ର ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସାମ୍ନାରେ ଭାରତରେ ବିବିସି କାର୍ଯ୍ୟାଳୟମାନଙ୍କରେ ଇନକମ୍ ଟ୍ୟାକ୍ସ ସର୍ଭେ କରାଯାଇଥିବା ପ୍ରସଙ୍ଗ ଉଠାଇଥିଲେ। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ବ୍ରିଟେନ୍ର ବୈଦେଶିକ ମନ୍ତ୍ରୀ କ୍ଲେଭରଲିଙ୍କୁ ତତ୍କ୍ଷଣାତ୍ କଡ଼ା ଜବାବ ଦେଇଥିଲେ। ଜୟଶଙ୍କର ବ୍ରିଟେନ୍ର ବୈଦେଶିକ ମନ୍ତ୍ରୀଙ୍କୁ ସ୍ପଷ୍ଟ ଶବ୍ଦରେ ବୁଝାଇ ଦେଇଥିଲେ ଯେ ଭାରତରେ କାମ କରୁଥିବା ଯେକୌଣସି ସଂସ୍ଥା ବା କମ୍ପାନୀ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଭାରତର ନିୟମ ଓ ଆଇନ କାନୁନକୁ ପାଳନ କରିବାକୁ ପଡ଼ିବ। ସାଧାରଣ ଭାବେ ଦେଖାଯାଇଥାଏ ଯେ ବ୍ରିଟେନ୍ ଭଳି ସାମ୍ରାଜ୍ୟବାଦୀ ଦେଶ ଯେଉଁମାନେ ପୂର୍ବରୁ ଅନେକ ଦେଶମାନଙ୍କ ଉପରେ ସାମ୍ରାଜ୍ୟ ସ୍ଥାପନ କରି ଶାସନ କରିସାରିଥାନ୍ତି, ସେମାନେ ଓ ତାଙ୍କର କମ୍ପାନୀମାନେ ଉକ୍ତ ଦେଶରେ ଥିବା ଆଇନଠାରୁ ନିଜକୁ ଉର୍ଦ୍ଧ୍ୱରେ ମନେ କରିଥାନ୍ତି। ତେଣୁ ସେମାନେ ଭାବିଥାନ୍ତି ଯେ ପୂର୍ବରୁ ସେମାନେ ଶାସନ କରୁଥିବା ଦେଶରେ ଯଦି ତାଙ୍କର କୌଣସି ସଂସ୍ଥା କାମ କରେ ତେବେ ସେ ଆଇନରୁ ଉର୍ଦ୍ଧ୍ୱରେ। ପୂର୍ବରୁ ଏଭଳି ହେଉଥିଲା, ଏବେ ମଧ୍ୟ ବ୍ରିଟେନ୍ର ଉପନିବେଶ ଥିବା ଅନେକ ଦେଶ ବ୍ରିଟେନ୍ର କୌଣସି କମ୍ପାନୀ ତାଙ୍କ ଦେଶରେ ଆଇନକୁ ନ ମାନିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିନଥାନ୍ତି। ବିଶେଷ ଭାବେ ତୃତୀୟ ବିଶ୍ୱର ଦେଶମାନଙ୍କ ପ୍ରତି ଗୋରା ଦେଶମାନଙ୍କର ଏଭଳି ଭାବନା ରହିଥାଏ। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଯାହା ଆଇନ ଓ ନିୟମ ଅଛି ତାହାକୁ ସବୁ ସଂସ୍ଥା ମାନିବାକୁ ବାଧ୍ୟ, ସେ କୌଣସି ଦେଶର ସଂସ୍ଥା ହେଉନା କାହିଁକି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ ମାସ ମୁମ୍ବାଇର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ କାର୍ଯ୍ୟାଳୟ ଉପରେ ଇନକମ୍ ଟ୍ୟାକ୍ସ ବିଭାଗର ଟିମ୍ ସର୍ଭେ କରିଥିଲା। ଏହି ସର୍ଭେ ତିନି ଦିନ ଧରି ଚାଲିଥିଲା। ବାରମ୍ବାର ଇନକମ୍ ଟ୍ୟାକ୍ସ ବିଭାଗ ଦ୍ୱାରା ନୋଟିସ୍ ଦିଆଯିବା ସତ୍ତ୍ୱେ ବିବିସି କମ୍ପାନୀ ତାର ଉତ୍ତର ଦେଉନଥିଲା, ତେଣୁ ବାଧ୍ୟ ହୋଇ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ବିବିସିର କାର୍ଯ୍ୟାଳୟରେ ସର୍ଭେ କରିଥିଲା। ସେତେବେଳେ କିଛି ମିଡିଆରେ ଏହାକୁ ନେଇ ଇନକମ୍ ଟ୍ୟାକ୍ସ ରେଡ୍ କରାଯାଉଥିବା ନେଇ ଭ୍ରମିତ ଖବର ପ୍ରକାଶିତ ହୋଇଥିଲା। ବାସ୍ତବରେ ଏହା ଇନକମ୍ ଟ୍ୟାକ୍ସ ରେଡ୍ ନଥିଲା, ବରଂ ଏହା ଇନକମ୍ ଟ୍ୟାକ୍ସ ସର୍ଭେ ଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।